ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥ ଟଣା ପରମ୍ପରା ଅନୁସାରେ ଗତକାଲି ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କୁ ଗୋଟି ପହଣ୍ଡି କରି ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଛି। ଅପରାହ୍ନ ପର୍ଯ୍ୟନ୍ତ ତିନି ଠାକୁର ରଥରେ ଭକ୍ତଙ୍କୁ ମୁକ୍ତ ଦର୍ଶନ ଦେବେ ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଭିତରେ ବି ଯେଉଁମାନେ କି ପୁରୀକୁ ଆସିପାରି ନାହାନ୍ତି କୌଣସି କାରଣରୁ ସେମାନଙ୍କର ଏହି ସମୟକୁ ବି ଅପେକ୍ଷା ରହିଛି। କାହିଁକିନା ଆଜିଠାରୁ ଦୁଇ ଦିନ ଧରି ରଥ ଟଣା କାର୍ଯ୍ୟକ୍ରମ ହେବ। ତେବେ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ରଥ ଟଣା ହୋଇଥିବା ବେଳେ ବାହୁଡ଼ାରେ କିନ୍ତୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପ୍ରଥମେ ଟଣାଯିବାର ପରମ୍ପରା ରହିଛି। ସେହି ଦିନରେ ମା ସୁଭଦ୍ରାଙ୍କ ରଥ କେବଳ ମହିଳାମାନଙ୍କ ଦ୍ୱାରା ଟଣାଯାଇ ଅଧା ବାଟରେ ରହିଥାଏ। ଏହାପରେ ଦ୍ୱିତୀୟ ଦିନରେ ପୁଣି ମା ସୁଭଦ୍ରାଙ୍କ ରଥ ଟଣା ପରେ ଜଗନ୍ନାଥଙ୍କର ରଥ ଟଣାଯିବାର ପରମ୍ପରା ରହିଛି। ବାରିପଦାର ଆପଣ ଦେଖିଛନ୍ତି ଚିତ୍ର, ଯାହା ପରମ୍ପରା ରହିଛି। ଆଜି ଅପରାହ୍ନରେ ଇଏ ରଥ ଟଣା ହେବ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥ ଟଣା ପରମ୍ପରା ଅନୁଯାୟୀ ଗତକାଲି ଶ୍ରୀ ଶ୍ରୀ ହରିବଳଦେବଜୀଙ୍କୁ ଗୋଟି ପହଣ୍ଡି କରି ତିନି ଠାକୁରଙ୍କୁ ରଥାରୂଢ଼ା କରାଯାଇଛି। ଅପରାହ୍ନ ପର୍ଯ୍ୟନ୍ତ ତିନି ଠାକୁର ରଥରେ ଭକ୍ତଙ୍କୁ ମୁକ୍ତ ଦର୍ଶନ ଦେବେ। ଆଉ ଆଜିଠାରୁ ଦୁଇ ଦିନ ଧରି ରଥ ଟଣା କାର୍ଯ୍ୟକ୍ରମ ହେବ। ତେବେ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ରଥ ଟଣା ହୋଇଥିବା ବେଳେ ବାହୁଡ଼ାରେ କିନ୍ତୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପ୍ରଥମେ ଟଣାଯିବାର ପରମ୍ପରା ରହିଛି। ଆଉ ସେହି ଦିନରେ ମା ସୁଭଦ୍ରାଙ୍କ ରଥ କେବଳ ମହିଳାମାନଙ୍କ ଦ୍ୱାରା ଟଣାଯିବାର ଏଠି ରହିଛି ପରମ୍ପରା। ଅଧା ବାଟରେ ଏଠି ରହିଥାଏ ଟଣାଯାଏ। ଏହାପରେ ଦ୍ୱିତୀୟ ଦିନରେ ପୁଣି ମା ସୁଭଦ୍ରାଙ୍କର ରଥ ଟଣା ପରେ ଜଗନ୍ନାଥଙ୍କର ରଥ ଟଣାଯିବାର ପରମ୍ପରା ରହିଛି। ଏବଂ ଏହି ବାରିପଦାରେ ଆପଣ ମଧ୍ୟ ଦୃଶ୍ୟ ଦେଖୁଛନ୍ତି ଭକ୍ତମାନଙ୍କର କିଭଳି ଭାବେ ସୁଅ ଛୁଟୁଛି ଏଠି ଆସି ଟିକେ ଦେଖିବା ପାଇଁ। ଆଜି ଯେହେତୁ ଅପରାହ୍ନରେ ମଧ୍ୟ ରଥ ଟଣା ରହିଛି, ତେଣୁ ଆଜି ଏ ନେଇ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଦୁଇ ଦିନ ଧରି ଯେହେତୁ ରଥ ଟଣାର ଏହି କାର୍ଯ୍ୟକ୍ରମ ରହିଛି, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାରିପଦା ପ୍ରତିନିଧି ଅଭିଜିତ ମହାନ୍ତି ରହୁଛନ୍ତି। ଅଭିଜିତ, ଅପରାହ୍ନରେ ଏହି ରଥ ଟଣା ହେବ ଏବଂ ପୁରା ଆପଣ ପରିବେଶ କିଭଳି ଦେଖୁଛନ୍ତି, ଭକ୍ତଙ୍କର ଭିଡ଼ ଆପଣ କିଭଳି ଦେଖୁଛନ୍ତି, ସବୁ ବ୍ୟବସ୍ଥାକୁ ନେଇ କ'ଣ ସୂଚନା ଦେବାକୁ ଚାହିଁବେ? ସମସ୍ତ ଦର୍ଶକଙ୍କୁ ରଥଯାତ୍ରାର ଅଭିନନ୍ଦନ ଜଣାଇବି। ଦ୍ୱିତୀୟ ଶ୍ରୀକ୍ଷେତ୍ର, ଏଇ ପ୍ରଥମ ଶ୍ରୀକ୍ଷେତ୍ର ପୁରୀ ପରେ ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେଉଁଠିକି ଦୁଇ ଦିନ ଧରିକି ରଥଯାତ୍ରା ହୁଏ। ଯେମିତି ଆପଣ କହିଲେ ଯେ ଅନନ୍ୟ ପରମ୍ପରା ଭିତରେ ଇଏ ହୁଏ, କିନ୍ତୁ ତା ଆଗରୁ ଆଉ ଗୋଟେ କଥା କହିବି, ଦେଖନ୍ତୁ ପ୍ରଭୁଙ୍କ ଲୀଳା ଦେଖନ୍ତୁ, ପୁରୀରେ ମଧ୍ୟ ଏଥର ଦୁଇ ଦିନ ରଥ ଟଣା ହେଲା। ତେବେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଏଇ ପରମ୍ପରା ଯେମିତି ପୁରୀକୁ ଚାଲିଗଲା ସେଇ ଅବସ୍ଥା। ବର୍ତ୍ତମାନ ମୁଁ କହିବି ଟିକିଏ ରଥ ଉପରର ଦୃଶ୍ୟ ଆମେ ଦେଖିବା, ପ୍ରବଳ ଖରା ଏବଂ ଗୁଳୁଗୁଳି ମଧ୍ୟ, କିନ୍ତୁ ତାପରେ ବି ସେଇ ଜଗାଙ୍କୁ ଟିକିଏ ରଥରୁଢ଼ା ଜଗାଙ୍କୁ ଦେଖିବା ପାଇଁ ଏବଂ ତିନି ଠାକୁରଙ୍କୁ ଦେଖିବା ପାଇଁ ଯେଉଁଭଳି ଭାବରେ ଭିଡ଼ ଜମିଛି ତାହା ଆପଣ ଦେଖିପାରୁଥିବେ। ପୁରା ରଥର ଯେଉଁ ପାହାଚ ଅଛି ସେଥିରେ ଲୋକ ଆଉ ଆଗକୁ ଚାଲିପାରୁନାହାନ୍ତି, ଏତିକି ଭିଡ଼ ଏଇ ଖରାରେ। ଆଉ ଅଳ୍ପ ସମୟ ଆଗରୁ ଆହୁରି ମଧ୍ୟ ଟିକିଏ ଭିଡ଼ ଥିଲା, ଯେମିତି ଯେମିତି ଖରା ବଢ଼ୁଛି ଲୋକମାନେ ମଧ୍ୟ ଠାକୁରଙ୍କର ଦର୍ଶନ କରିଦେଇ ଯାଇଛନ୍ତି। ପ୍ରିୟଙ୍କ, ଆଉ ଗୋଟେ କଥା ଦେଖନ୍ତୁ, ଗତକାଲି ପହଣ୍ଡି ହେବା ଆଗରୁ ଯେଉଁଠି ଭକ୍ତମାନେ ଅପେକ୍ଷା କରିଥିଲେ ଯେ କେମିତି ଠାକୁରେ ଟିକିଏ ବାହାରକୁ ଆସିବା, ଆମେ ଟିକିଏ ଦେଖିବା ସମସ୍ତଙ୍କୁ, ଟିକେ ଦର୍ଶନ କରିବା ଠାକୁରଙ୍କୁ, ଆଜି କିନ୍ତୁ ଦେଖନ୍ତୁ ଥରେ ରଥାରୂଢ଼ ହେଇସାରିଲା ପରେ ଏ ତିନି ଠାକୁର ବିକଳ ହେଇକି ଭଗବାନ ଭକ୍ତମାନଙ୍କୁ ଅପେକ୍ଷା କରିଛନ୍ତି। କେତେବେଳେ ଅପରାହ୍ନ ହେବ ଆଉ ଏ ରଥରେ ଦୌଡ଼ି ଲାଗିବ, ଆମ ତିନିହଙ୍କୁ ଏ ଭକ୍ତମାନେ ତାଙ୍କର ଭକ୍ତିର ଦୌଡ଼ିରେ ଘୋଷାଡ଼ି ନେଇ ପୁଣି ମାଉସୀ ମା ମନ୍ଦିରକୁ ଯିବ ଏବଂ ଏ ରଥଯାତ୍ରାର ଆରମ୍ଭ ହେବ। ଆମ ପାଖରେ ଅଛନ୍ତି ଜଣେ ମାଉସୀ, ଅଛନ୍ତି ମାଉସୀ, ଏଇ ଖରାରେ ଏଇ ଗରମରେ ଆପଣ ଆସିଛନ୍ତି ଠାକୁରଙ୍କ ଦର୍ଶନ? ହଁ ହଁ, ଜଗନ୍ନାଥଙ୍କ ଦର୍ଶନ ଭଲ, ଭଲରେ ଦର୍ଶନ କଲେ ଟିକେ ଭିଡ଼ ହେଇଛି, ଆଉ କିଏ କରିବା, ବର୍ଷକୁ ଥରେ ରଥଯାତ୍ରା ନିହାତି ତ ଟିକେ ଦର୍ଶନ କରିବା ଠାକୁରଙ୍କୁ। ଆଉ ଭାବରେ ବର୍ଷକୁ ଥରେ ରଥଯାତ୍ରା ଠାକୁର ବାହାରକୁ ଆସୁଛନ୍ତି ଆମମାନଙ୍କ ପାଇଁ, ଏ ଦର୍ଶନ ପାଇଁ ସମସ୍ତେ ବିକଳ ହେଉଛନ୍ତି। ଆଉ ଜଣେ ଅଛନ୍ତି ମା, ଆପଣ କେଉଁଠୁ ଆସିଛନ୍ତି? ଆପଣ ବାରିପଦା ଟାଉନ୍ରୁ ଆସିଛନ୍ତି, ତେବେ କ'ଣ କହିବେ, ଦର୍ଶନ କଲେ? ଦର୍ଶନ କରିଲୁ, କିନ୍ତୁ ଏଇ ଯେଉଁ ଖରାଟା ବହୁତ ବାଧୁଛି, ଠାକୁରଙ୍କୁ ତ ନ ଦେଖିଲେ ରହିହେବନି, ଆସିଛୁ କିନ୍ତୁ ବହୁତ କଷ୍ଟ, ତଥାପି ଦେଖିଲୁ ବହୁତ ଭିଡ଼। ଆଉ ବର୍ଷରେ ଥରେ ତ ରଥଯାତ୍ରା ନା, ନିହାତି ଆସିବୁ ଆମେ, ନିଶ୍ଚିତ ଭାବରେ। ଦେଖନ୍ତୁ ସମସ୍ତେ କହନ୍ତି କଷ୍ଟ ମଧ୍ୟରେ ହିଁ ଭକ୍ତି ଥାଏ, ତେଣୁ ହିଁ ଆପଣ ଦୌଡ଼ି ଆସିଛନ୍ତି। ଏ ସମସ୍ତଙ୍କ କଥା ଏଇଠି ସେଇଆ ଯେ ଯେତେ ଖରା ହଉ ଯେତେ ଗୁଳୁଗୁଳି ହଉ, ଯେ ସମସ୍ତେ ଆସିଛନ୍ତି ସେଇ ତିନି ଠାକୁରଙ୍କୁ ଟିକେ ଏଇ ଅପୂର୍ବ ସଂଯୋଗ ପୂର୍ବ ଦର୍ଶନ ଟିକେ କରିଦେଇ ଯିବେ ଏବଂ ଆଉ ଅଳ୍ପ ସମୟ ପରେ, ଆଉ ମାତ୍ର କେଇ ଘଣ୍ଟାର ଗୋଟିଏ ଅପେକ୍ଷା ପରେ ଏଇ ରଥରେ ଦୌଡ଼ି ଲାଗିଯିବ ଏବଂ ସମସ୍ତେ ଏତେବେଳେ ଆଉ ଖରା ବା ଗୁଳୁଗୁଳି ବା ଗରମକୁ କେହି ଭୃକ୍ଷେପ କରିହେବେ ନାହିଁ, ସମସ୍ତେ ଆସିକି ପହଞ୍ଚିବେ ଏବଂ ଲକ୍ଷ ଲକ୍ଷ ଲୋକଙ୍କର, ଲକ୍ଷ ଲକ୍ଷ ଭକ୍ତଙ୍କର ସେଇ
भक्तिर बल जो लगे दौड़े घर घर हो आज दुई रथ आज बड़ भाई बलभद्र मौसीमा मंदिर सामना पर्यंत पहुँचे और महिला मैंने केवल माँ मौसी मैंने सुभद्रा को टाणी नहीं अधा बाटर अटकेबे अपेक्षा करेंगे यही श्रीमंदिर यही बड़दाण्ड निज रत्नवेदी बाहर अपेक्षा करेंगे जगह जे केमी मत छाड़ी पलैले आकु हो गोटे दिन अपेक्षा करेंगे जे आसंता काली केमी अपराह्न पर भौणीटे पहुँचीगला मत पुणी भक्त मैंने जीवे ये हूँ बारिपदा अनन्य परंपरा आए कथा आम पाखे यही बड़दाण्ड जीवन कटिजी जड़े बाल्य बंधु श्रीयुक्त मुझे बाल्य बंधु को कह आपणकर जीवन कटिजे बड़दाण्ड में छोटू बड़ होती कौन कह रथजात्रा महाप्रभु को देखु ये आज रथयात्रा नुहे बहुत पुराणा राम महाराजा अम्बल रथयात्रा ये जो अनुभव अच्छी आग गत विगत दिन जो अनुभव अच्छी आज भी अनुभव अच्छी विगत दिन ये श्रीक्षेत्र द्वितीय श्रीक्षेत्र जो भाया पूजा पटा थी जो भाया भिड़ था आज बहुमे कमी जा आज बहुमे कम हो लोक संख्या कमी जाते रास्ता घाट दांड द्वार लोक आसी शोई पड़ुते राति राति उजागर रोते मेला रथर जगार सर्टेज कमी जावा हेतु आज मेलार लोक बाक कमी जाते समस्ते कमी जाइंट आउ कौन कह महाप्रभु दिन चली था द्वितीय श्रीक्षेत्र एमती था आम मान सब ये अनुभव था महाप्रभु श्रीक्षेत्र अच्छा आमर बहुत बड़ अनुभूति ये रही छोट बलू आउ कौन कह निश्चित भाव में आपण गोटे छोट बेलू ये अनुभव रही जहाँ चित्र थिला आगुरु पुरातन काल में जो 1817 ये रथजात्रा चली दिन ठारु तार चित्र दिनक दिन बदली चलती मेला जो भाया भाव में होता रथजात्रा जो भाया भाव में होता तार चित्र बदली आगुरु गोटे असुविधा थिला कि जीवा आसवर असुविधा थे लोक आसिक सात दिन पर्यंत बड़दाण्ड में रोते पूरा जात्रा किंतु आज गमनागमन सुविधा अच्छी लोक जाऊँगी आसुँचा पूरा चित्र देखा चाहिए लोक केमती एवं जो तुलसी टिकक ठाकुर टिके विकल हो पड़ती जे मो भक्त केमती टिके तुलसी आनीदेव से तुलसी पसरा मेले समस्ते बस लोक मैंने पद्म से पद्म नयन को से कमला नयन को टिके गोटे पद्म आए तुलसी दे केमती टिके प्रीत करेंगे केमी टिके खुशी करेंगे तहारी प्रचेषार समस्त भक्त ये अच्छा मौसमी बिल्कुल बारीपदार दृश्य आपण देखुले किभली भाव परिवेश रही गोटे प्रकार भक्तिमय परिवेश सृष्टि होती भक्त माने आसुछंती एवं भक्ति भावना सहित दर्शन करेंगे किभली भाव से नहीं आप चित्र देखुंती भिड़ किभली भाव रही दुई दिन धरी जेहेतु रथटणा कार्यक्रम रही गोटे प्रकार आध्यात्मिक परिवेश सृष्टि होती बारीपदार आम को चित्र देखा सहित प्रतिक्रिया नौते अभिजीत आम सहित रही बारीपदा प्रतिनिधि सीधा सड़क जोड़ी होते संपर्क में सूचना देते हैं।